କଥାରେ ଅଛି, ବିପଦ ସମୟରେ ଭାଙ୍ଗି ନ ପଡ଼ି ମୁଣ୍ଡ ନୁଆଁଇ ଦେଲେ କୁଆଡ଼େ ବିପଦ ଦୂରେଇ ଯାଏ। ଗୋଟେ ସୁନ୍ଦର ଗପଟି, ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ କୃଷକଟିଏ ଗୋଟେ ଗଧକୁ ବହୁତ ଆଦର ଯତ୍ନରେ ପାଳିଥାଏ। ଦିନକର ଘଟଣା, ଗଧଟି ଏମିତି ବାରିରେ ଚରୁ ଚରୁ, ସବୁଦିନ ଯେମିତି ଚଳୁଥିଲା ସେମିତି ଚଳୁଥିଲା, କିନ୍ତୁ ସେଦିନ କେମିତି ଯୁଗକୁ ବାରିରେ ଥିବା ଗୋଟେ ଗଭୀର ପରିତ୍ୟକ୍ତ କୂଅ ଭିତରେ ପଡ଼ିଗଲା। ବହୁ ଚିତ୍କାର କଲା ଗଧଟି ପଡ଼ି। ତା ଚିତ୍କାର ଶୁଣି ଅବଶ୍ୟ ସେ କୃଷକଟି ଚାଲି ଆସିଥିଲା ଏବଂ ଗଧକୁ ଚେଷ୍ଟା କରିଥିଲା ତାକୁ କାଢ଼ିବା ପାଇଁ, କିନ୍ତୁ ଅସଫଳ ହୋଇଥିଲା। ଏତେ ବଡ଼ ଗଭୀର କୂଅରେ କେମିତି ବା ତାକୁ କାଢ଼ିବ, ପାରିନଥିଲା, ହତାଶ ହୋଇଯାଇଥିଲା କୃଷକଟି। ଏବଂ ଶେଷରେ ଭାବିଲା ଯେ ସେ ସେଇ ଗଧଟିକୁ, ଯେହେତୁ ଭାବିଲା ଗଧଟି ବୁଢ଼ା ହୋଇଗଲାଣି ଏବଂ ସେ କୂଅଟି ବି ପରିତ୍ୟକ୍ତ, ଭାବିଲା ମାଟି ଆଣି ତାକୁ ପୋତିଦେବ, ଗଧଟି ବି ନିର୍ମାଣ ପ୍ରାପ୍ତି ହୋଇଯିବ ଆଉ କୂଅଟି ବି ପୋତି ହୋଇଯିବ। ଚେଷ୍ଟା କଲା ନିଜେ, କୁଡ଼ିରେ ମାଟି ଆଣି ତା ଉପରେ ପକାଉଥାଏ, କେତେବା ପକାଇବ, ଜଣେ ଲୋକ ଜଣେ କୃଷକ ବୃଦ୍ଧ କୃଷକ କେତେବା ସେ ମାଟି ପକାଇବ, ପାରିଲାନି। ଭିତରେ ଚିତ୍କାର ଶୁଭୁଥାଏ, ସେ ଗଧଟିର ଭେଁ ଭେଁ ହିଁ ରଡ଼ୁଥାଏ ସେ ଭିତରେ। ଭାବିଲା ସାଇ ପଡ଼ିଶାଙ୍କୁ ଯାଇ ଡାକି ଆଣିବ ଏବଂ ସାଇ ପଡ଼ିଶାଙ୍କ ସହଯୋଗରେ ଗଧଟିକୁ ପୋତିଦେବ। ଆଉ ଠିକ୍ ସେୟା ବି କଲା, ଯାଇ ଚାଲି ଯାଇଥିଲା ସାଇ ପଡ଼ିଶାଙ୍କୁ ଡାକିବା ପାଇଁ ଏବଂ ସାଇ ପଡ଼ିଶାଙ୍କୁ ଡାକି ଆଣିଥିଲା ଏବଂ ସମସ୍ତେ ଚେଷ୍ଟା କରିଥିଲେ ଗଧଟିକୁ ପୋତିବା ପାଇଁ, କିନ୍ତୁ ଗଧ ଚିତ୍କାର କରି ଚାଲିଥାଏ ଏବଂ ଏମାନେ ମାଟି ପକାଇ ଚାଲିଥାନ୍ତି। ଏମିତି କିଛି ସମୟ ଗଲା ପରେ ଗଧର ପାଟି ଆଉ ଶୁଭିଲାନି, ତ ସେମାନେ ଆଉ କିଛି ମାଟି ପକାଇ ଦେଇ ଭାବିଲେ ଗଧ ସମାଧିବ୍ୟକ୍ତି ହୋଇଗଲା ଆଉ ଚାଲିଗଲେ। କୃଷକର ମନ ସମ୍ଭାଳିଲାନି ସାଙ୍ଗମାନେ। କୃଷକ ଭାବିଲା ଏତେ ଆଦର ଯତ୍ନରେ ତାକୁ ବଢ଼େଇଥିଲି, ଏଡ଼ିରୁ ଏଡ଼େଟିଏ କରିଥିଲି, ଭାବୁଛି ଯେଉଁଠି ସିଏ ତା'ର ଜୀବନର ଶେଷ ପରିଣାମ ବା ଜୀବନର ଶେଷ ସମାପ୍ତି ନେଇଗଲା ତାକୁ ଟିକେ ଯାଇ ଦେଖିନେବି। ଯାଇଛି ସେ କୂଅଟି ପାଖକୁ ଏବଂ ଦେଖିଛି ସେ କୂଅ ଭିତରକୁ, ଆଶ୍ଚର୍ଯ୍ୟ ହୋଇଗଲା ଦେଖିକି, ଇଏ କ'ଣ, ଗଧ ଉପରକୁ ଉଠି ଆସିଥିଲା ସାଙ୍ଗମାନେ। ଆଉ କୃଷକ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ ଯାହାକୁ ସେ ସମାଧି ପ୍ରାପ୍ତି କରିବା ପାଇଁ ଚେଷ୍ଟା କରିଥିଲା ସେ ଉପରକୁ ଉଠିଗଲା କେମିତି। କଥା ଥିଲା ଏଇଆ ଯେ ଯେତେବେଳେ ତା ଉପରେ ମାଟି ପଡ଼ୁଥିଲା ସେ ତା ନିଜ ପିଠିକୁ ହଲାଇ ଦେଉଥିଲା ଏବଂ ସେ ମାଟି ପଡ଼ୁଥିବା ମାଟି ଉପରେ ଗୋଟେ ପାଦ ଉପରେ ରଖୁଥିଲା, ଗୋଟେ ପାଦ ଉପରକୁ ଉଠି ତା ଉପରେ ରଖୁଥିଲା, ଯାହାଫଳରେ ଏମିତି ମାଟି ପଡ଼ିବା ଦ୍ୱାରା ସେ ଧୀରେ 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 ଉପରକୁ ଉଠି ଆସିଥିଲା। ତ ଏଠି ଆମେ କଥା ଏହା ହେଲା, କେବେ ବି ହାର ମାନିଯାଉ ନାହିଁ ସାଙ୍ଗମାନେ, ଜୀବନରେ ଅନେକ କଷ୍ଟ ଆସିବ। ସେ ଠିକ୍ ମାଟି ଯେମିତି ତା ଉପରେ ପଡ଼ୁଥିଲା, ଅନେକ ମାଟି ପଡ଼ୁଥିଲା, ବିଭିନ୍ନ ଭେରାଇଟିର ମାଟି ପଡ଼ୁଥିଲା, ସେମିତି ବିଭିନ୍ନ ଭେରାଇଟିର କଷ୍ଟ ଆମ ପାଖକୁ ଆସିବ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଆମ ପାଖକୁ ଆସିବ, ବିଭିନ୍ନ ପ୍ରକାର ଦୁଃଖ ଆମ ପାଖକୁ ଆସିବ। ଏମିତି ଜୀବନରେ କେହି ନାହିଁ, କୌଣସି ମଣିଷ ନାହିଁ ଯାହା ପାଖରେ ଦୁଃଖ ଆସି ନାହିଁ। ବିନା ଦୁଃଖରେ କୌଣସି ମଣିଷର ଜୀବନ କେବେ ବି ଆଗକୁ ଯାଇ ନାହିଁ। ଯାହାକୁ ଆପଣ ଦେଖୁଛନ୍ତି ବଡ଼ କୋଟିପତି ହୋଇଛି, ବହୁତ ଆରବପତି ହୋଇଛି, ତା ଜୀବନରେ ବି ଦୁଃଖ ଅଛି, କିନ୍ତୁ ସେ ଚେଷ୍ଟା କରିବା ଜାଣିଛି ଏବଂ ସେଇ କଷ୍ଟକୁ ଦୁଃଖକୁ କେମିତି ଏଡ଼େଇବା ଶିଖିଛି, ଯାହାଫଳରେ ସେ ଉପରକୁ ଯାଉଛି ଆଉ ଲୋକଙ୍କ ଆଗରେ ସେ ଦେଖାଯାଉଛି, ଖୁସିରେ ଅଛି। ତ ଠିକ୍ ସେହିଭଳି ଆମେ ଏଠୁ ଗୋଟେ ଜିନିଷ ଶିଖିଲେ, ବିପଦର ଧୂଳି ଆମ ଉପରେ ପଡ଼ୁଛି, ବିପଦରେ ଆମେ ଆହୁରି ପଡ଼ିଛେ, ତା ଉପରେ ଆହୁରି ଧୂଳି ପଡ଼ୁଛି। ଯେମିତି ବର୍ତ୍ତମାନ ଜଣେ ଗରିବ ଲୋକ ଖାଇବାକୁ ପାଉନଥିଲା ସାଙ୍ଗମାନେ, କିନ୍ତୁ ତା ଉପରେ ଲକଡାଉନ ସଟଡାଉନର ମାଡ଼ ମଧ୍ୟ ପଡ଼ୁଛି ଏବଂ ସେ କଷ୍ଟ ପାଉଛି, ଠିକ୍ ଯେମିତି ସେଇ ଗଧଟି ଉପରେ ଧୂଳି ପଡ଼ୁଥିଲା, କିନ୍ତୁ ସେଇ ଧୂଳି ଉପରେ ଆମକୁ ପାଦ ଉପରେ ରଖିବାକୁ ପଡ଼ିବ ଏବଂ ଉପରକୁ ଉଠିବାକୁ ପଡ଼ିବ, ଏଇ ତ ଜୀବନ, ନହେଲେ ହାରିଯିବା ସାଙ୍ଗମାନେ, ପଛକୁ ଫେରିଯିବା, ପଛକୁ ଚାଲିଯିବା ଏବଂ ଜୀବନର ମୂଲ୍ୟ ହିଁ କିଛି ରହିବ ନାହିଁ। ନିଶ୍ଚୟ ଆମେ ସେ ଗଭୀର କୂଅରୁ ବାହାରିଯିବା ଯଦି ଆମେ ଚେଷ୍ଟା ଜାରି ରଖିବା।
କିନ୍ତୁ ଏଠି ଆମକୁ ଏହି ଚାଲ ଲଗାଇବାକୁ ହେବ ଯେ ଆମକୁ ଏହି ଝାସରେ ପଡ଼ିବାର ହେବ ନାହିଁ। ଯଦି ଝାସରେ ଆମେ ପଡ଼ିଯିବା ହୁଏତ ଆମେ ସବୁକିଛି ହରାଇଦେବା। ଏ ଥିଲା ଆଜିର ଗପ। ଆଶା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବା। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ହଁ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କରୁଥିବା ପ୍ରତ୍ୟେକଟି ଗପ, ପ୍ରତ୍ୟେକଟି ନୀତିବାଣୀ, ପ୍ରତ୍ୟେକଟି କଥାବସ୍ତୁ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହୋଇଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ।